ପିଲାମାନେ ଆଜି ଆମେ ଦେଖିବା ଦିବସ 3 ଦ୍ୱିତୀୟ ଶ୍ରେଣୀର ପାଠଟା ଇଏ କାର୍ଯ୍ୟ 1 ରୁ 9 ସଂଖ୍ୟକ ବସ୍ତୁକୁ ଗଣିବା। ଶିକ୍ଷଣ ସାମଗ୍ରୀ ମାଟି ଗଡ଼ି କାଠି ପରିବେଶରେ ମିଳୁଥିବା ଫୁଲ ଫଳ ପତ୍ର ବ୍ୟବହୃତ ନଡ଼ି ଯେମିତି ଅଛି NCERT କିଟ୍ ଏବଂ GKA କିଟ୍ ସଂଖ୍ୟା କାର୍ଡ଼ ଇତ୍ୟାଦି। କାର୍ଯ୍ୟର କରିବାର ସୂଚନା ଦଳଗତ କାର୍ଯ୍ୟ ବ୍ୟକ୍ତିଗତ କାର୍ଯ୍ୟ 4ଟି ଲେଖାଏଁ ପିଲା ଦଳ ହୋଇଯିବେ ବସିବେ। ପ୍ରତ୍ୟେକ ଦଳକୁ ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ମଧ୍ୟରୁ ଏହି ପ୍ରକାର 9ଟି ଲେଖାଏଁ ସାମଗ୍ରୀ ଦିଆଯିବ ଏବଂ ଗୋଟିଏ ସେଟ୍ ସଂଖ୍ୟା କାର୍ଡ଼ 9 ରୁ 9 ମଧ୍ୟରେ ଦିଆଯିବ। ତାହେଲେ ଆମେ ଦେଖିବା ଯେ 6 ରୁ 8 ମଧ୍ୟରେ ଥିବା ସଂଖ୍ୟା ମାନେ କିଏ କିଏ ଆମେ ଲେଖିବା ଏଇଠି। 6 ରୁ 8 ମଧ୍ୟରେ ସଂଖ୍ୟା କିଏ କିଏ ଅଛନ୍ତି? 6, 7 ଆଉ 8। 3 ରୁ 6 ମଧ୍ୟରେ କିଏ କିଏ ଅଛନ୍ତି? 3 ରୁ 6 ମଧ୍ୟରେ 3, ତାପରେ 4, 5। 2 ରୁ 5 ମଧ୍ୟରେ 2, 3, 4। 3 ରୁ 8 ରୁ କମ୍ ସଂଖ୍ୟା 3 ରୁ ବେଶୀ 8 ରୁ କମ୍ କେଉଁମାନେ? 3 ରୁ ବେଶୀ ହେଲା 4, 5, 6, 7। ମାନେ 8 ରୁ କମ୍ ହେଉଛନ୍ତି 3 ରୁ ବେଶୀ। 1 ରୁ ବେଶୀ 4 ରୁ କମ୍। 1 ରୁ ବେଶୀ କେଉଁମାନେ? 1 ରୁ 2, 3, 4, 4 ପର୍ଯ୍ୟନ୍ତ ହେବ। 1, 2, 3 ହେବ। 4 ରୁ କମ୍ ମାନେ 1 ରୁ ବେଶୀ। 9 ରୁ କମ୍ 2 ରୁ ବେଶୀ। 9 ରୁ କମ୍ 2 ରୁ ବେଶୀ କେଉଁମାନେ? ନା 3, 4, 5, 6, 7, 8। ମାନେ 9 ରୁ କମ୍ 2 ରୁ ବେଶୀ। 7 ରୁ କମ୍ 5 ରୁ ବେଶୀ କେଉଁମାନେ? 5 ରୁ ବେଶୀ 6, 7, 7 ହାତ ପଡ଼ିଯାଉଛି ତାଙ୍କର 6 ହେବ। ଏହିପରି ମାନେ କରିବ। ତାପରେ ଦେଖିବା କାର୍ଯ୍ୟ ଫର୍ଦ୍ଦ 3.1 ଚିତ୍ରରେ ଥିବା ସଂଖ୍ୟା ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା। କ'ଣ ହେଉଛି ଦେଖିବା। ଯୋଡ଼ିବା ପିଲାମାନେ ଫାଷ୍ଟ କେମିତି ଯୋଡ଼ିବ? କ୍ରମାନ୍ୱୟରେ ଯୋଡ଼ିବା ମାନେ 1 ପରେ 2 ଯୋଡ଼ିବ, 2 ପରେ 3, 3 ପରେ 4 ଯୋଡ଼ି ଗଲେ ଗୋଟେ ଚିତ୍ର ସୃଷ୍ଟି ଗୋଟେ ହେବ। ସେହିପରି ଦ୍ୱିତୀୟ ଚିତ୍ର ଦେଖିବା। 1 ରେ 2 ଯୋଡ଼ିବା, 2, 3, 4, 5, 7, 8କୁ ଯୋଡ଼ି ଦେଲେ କ୍ରମାନ୍ୱୟରେ ଯୋଡ଼ିବ। 1 ପରେ 2, 2 ପରେ 3, ତାପରେ 3 ରୁ 4 ଯୋଡ଼ିବା, 5 ରୁ 6କୁ ଯୋଡ଼ିବା, ଗୋଟେ ଚିତ୍ର ସୃଷ୍ଟି ହେବ। ଦ୍ୱିତୀୟ ଚିତ୍ର ଗୋଟେ ଆମ୍ବ ହେବ ରେ। ତାପରେ ଫାଷ୍ଟ ଚିତ୍ରଟା ମୁଁ ଜଣାପଡ଼ୁନି, ତମେ କରିକି ଦେଖିବ। ତାପରେ ଦେଖିବା ତୃତୀୟ ପ୍ରଶ୍ନ ଅଛି ଆମ୍ବ ଚିତ୍ର ଗଣି କୋଠରୀ ମଧ୍ୟରେ ଲେଖିବା। ସଂଖ୍ୟା ଲେଖ ସାନରୁ ବଡ଼ କ୍ରମରେ ଟୋକେଇକୁ ଗାର ଟାଣିବା। କେତେଟା ଅଛି? ଫାଷ୍ଟ ପ୍ରଥମେ ଅଛି 1, 2, 3, 4, 5। ପ୍ରଥମ ଘରରେ 5 ଲେଖିବା, ଦ୍ୱିତୀୟରେ 2, ତୃତୀୟରେ 3, ତୃତୀୟରେ 4। ତାପରେ ତମେ ଯେଉଁ ରହିଲା ଗୁଡ଼ିକୁ ମୋତେ ଗଣିକି କହିବ। କାର୍ଯ୍ୟଫର୍ଦ୍ଦ 3.2 କାର୍ଯ୍ୟଫର୍ଦ୍ଦ 3.2ରେ ଲେଖା ହେଇଛି ସାନରୁ ବଡ଼ କ୍ରମେ ସଂଖ୍ୟା ଗୁଡ଼ିକ ଲେଖ। 3, 2, 1, 4 ଅଛି। ଫାଷ୍ଟ କି ହେବ? ଫାଷ୍ଟ ଗୋଟେ ଆମକୁ କହିଦେଇଛି ସେ 1, 2, 3, 4। ସେହିପରି ଦେଖିବା ଆମେ 4, 6, 9, 7। ଫାଷ୍ଟ କି ହେବ? 4 ହେବ, ତାପରେ 6 ହେବ, ତାପରେ 7 ହେବ, ତାପରେ 9। ତାପରେ ତୃତୀୟରେ ହେବ 3, 2, 3, 5, 6। ତାପରେ 1, 3, 4, 5। ତାପରେ 4, 5, 6, 8। ତାପରେ 2, 3, 7, 8। ଦ୍ୱିତୀୟ ପ୍ରଶ୍ନ ଅଛି ବଡ଼ରୁ ସାନ କ୍ରମେ ଲେଖ। ସେମିତି ଲେଖିବା। ଫାଷ୍ଟ ବଡ଼ କିଏ ଦେଇଦେଇଛି, ଗୋଟେ କାମ କରିଦେଇଛି ଗୋଟେ 9, 7, 9, 8, 7 ସରି। ତାପରେ ଅଛି ସେକେଣ୍ଡରେ ଅଛି 7, 6, 5। ତାପରେ ତୃତୀୟରେ ଅଛି 5, 4, 3। ତାପରେ 7, 5, 3। ତାପରେ 9, 6, 4। ତାପରେ ଦେଖ ପିଲାମାନେ ଦିବସ 4। ଦିବସ 4ରେ ଅଛି ଦିବସ 4 ନା କାର୍ଯ୍ୟ କରିବାର ସୂଚନା। ପିଲାଙ୍କୁ ଆମର ଆକୃତିର ଗୋଟେ ଆକୃତି ଦେଇଛି, ସେ ବସାଇ ନିୟତ ତ ଗୁଡ଼ିକୁ ଶିକ୍ଷକ ଅଙ୍କ ଭଙ୍ଗି କରି ଆମେ ତୁମର ସ୍କୁଲରେ ଗୁଡ଼ାକୁ ତୁମକୁ ଶିଖାଇବେ। ତ ଦେଖିବା କାର୍ଯ୍ୟଫର୍ଦ୍ଦ 4.1 4.1 ଅଛି କେତେ ରହିଲା କୁହ।
ଗୋଟେ ପକ୍ଷୀ ଅଛି, ଗୋଟେ ପକ୍ଷୀ ଉଡ଼ି ଯାଉଛି, ଗୋଟେ ପକ୍ଷୀ ଡାଳରେ ବସିଛି, ଗୋଟେ ପକ୍ଷୀ ଉଡ଼ି ଯାଉଛି। ତ କେତେ ରହିଲା କୁହ? ସେକେଣ୍ଡ ନେକ୍ସଟ ଚିତ୍ରଟା କ'ଣ ଦେଇଛି ନା ସେ ଯେଉଁ ପକ୍ଷୀଟା ବସିଥିଲା ସେ ଉଡ଼ିକି ପଳେଇଲା ମାନେ 0। ଏଠି 2 ଥିଲା, 2ରୁ 1 ପଳେଇଲା, 1 ରହିବ ଫାର୍ଷ୍ଟରେ। ଦ୍ୱିତୀୟରେ ଯେଉଁ ପକ୍ଷୀଟା ରହିଥିଲା ସେ ମଧ୍ୟ ପଳେଇଲା, 0 ରହିବ, 0 ହେବ। ତାପରେ ଯେଉଁ ପଞ୍ଜୁରୀ ଭିତରେ ଗୋଟେ କ'ଣଟା ମୂଷା ଗୋଟେ ବୋଧେ ଅଛି, ମୂଷା ଅଛି। ଫାର୍ଷ୍ଟ ଗୋଟେ ମୂଷା ଥିଲା, 2ଟା ମୂଷା ଥିଲେ, 2ଟା ମୂଷାରୁ ସେ ତୃତୀୟ ଚିତ୍ରରେ 3ଟା ମୂଷା ଥିଲେ, 3ଟା ମୂଷାରୁ ଗୋଟେ ଚିତ୍ର 2ଟା ଅଛନ୍ତି, ଗୋଟେ ପଡ଼ିଲା। ତାହେଲେ ପ୍ରଥମରେ 3, 3ରୁ ଗୋଟେ ପଳେଇଲା 2 ହେବ। ତୃତୀୟରେ ଅଛି ସେ ଯେଉଁ 2 ଥିଲେ ତାର ଗୋଟେ ପଳେଇଲା 1 ହେବ। ଆଉ ସବା ଶେଷରେ ସମସ୍ତେ ଖାଲି ହେଇଗଲେ, ପଳେଇଲେ ମାନେ 0। ବେଲୁନ୍ ଦେଖିବା ଆମେ। ବେଲୁନ୍ର ଚିତ୍ରରେ 3ଟି ବେଲୁନ୍ ଥିଲା, 3 ଲେଖବା। 3 ବେଲୁନ୍ରୁ ଦ୍ୱିତୀୟ ଚିତ୍ରରେ ଗୋଟେ ଫାଟିଗଲା, 2ଟା ବେଲୁନ୍ ରହିଲା। ତୃତୀୟ ଚିତ୍ରରେ 2ଟା ଫାଟିଗଲା, ଗୋଟେ ରହିଲା। ସବା ଶେଷରେ ଯେଉଁଟା ଥିଲା ଫାଟିଗଲା, 0 ରହିବ। ନେକ୍ସଟ କ୍ଲାସ୍ରେ ଦେଖିବା ଦିବସ 5।